ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ହ୍ରଦ ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ହ୍ରଦକୁ ଅଶ୍ୱକ୍ଷୁରାକୃତି ହ୍ରଦ କୁହାଯାଏ? ଉତ୍ତର ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ 1600 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ନଦୀ ମୁହାଣରେ ଅବସ୍ଥିତ? ଉତ୍ତର ଦୟାନଦୀ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର ଦୈର୍ଘ୍ୟ 65 କିଲୋମିଟର, ପ୍ରସ୍ଥ 18 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ ମଧ୍ୟରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? ଉତ୍ତର କାଳିଜାଇ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ ମଧ୍ୟରେ ଥିବା ଦ୍ୱୀପଗୁଡ଼ିକ କ'ଣ କ'ଣ? ଉତ୍ତର କୃଷ୍ଣପ୍ରସାଦ, କାଳିଜାଇ, ନଳବଣ, ବାଲିକୁଦ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ ହ୍ରଦର ଦକ୍ଷିଣରେ କେଉଁ ପ୍ରାଣୀ ଉଦ୍ୟାନ ଅବସ୍ଥିତ? ଉତ୍ତର ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ସର ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ସର ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ 3 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ତାମ୍ପରା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।